ରାଧେ ରାଧେ। କାଲି ପାରିଥିବା ବଢ଼ିକି ସବୁ ଖରାରେ ଥୋଇ ଦେଇଥିଲି ଆଉ ତାକୁ ଗୋଟେ ଜାଗାକୁ କାଢ଼ିକି ତାକୁ ଭଲସେ ଖେଳେଇ ଦେଇଥିଲି ଯେମିତି ଭଲସେ ଖରା ବାଜିଯିବ ଆଉ ଜଲ୍ଦି ଜଲ୍ଦି ଶୁଖିଯିବ। ଆଉ ହଁ, ଏତିକି ମନେ ରଖିଥିବେ, ବଢ଼ି ସବୁ ଖରାରେ ହିଁ ପାରିବେ। ଆଉ ଯଦି ବଢ଼ି ସବୁ ଭଲସେ ଖରା ନ ଦେବେ, ଯାହାର ଛାତ କାମ ହଉଥିବ ତା ଘରକୁ ପଠେଇଦେବେ। ମୁଁ ବନେଇଥିବା ଚିରାଚିରି ପିଠା ସହିତ ନାନୀ ବନେଇଥିବା ଅଜ୍ଞାନ ଘାଣ୍ଟ ଖାଇ ପେଟ ପୁରା ଶାନ୍ତି ଆଉ କ'ଣ। ତାପରେ ବସି ପଡ଼ିଥିଲି ଶାଗ କାଟିବାକୁ। ଆପଣମାନେ ଭାବୁଥିବେ ନା ୟାଙ୍କର ଶାଗ ସବୁବେଳେ କ'ଣ ପାଇଁ ହେଉଛି। ମୁଁ ଏମିତି ପ୍ରଜାତିର ମଣିଷ, ଯଦି ବିଛୁଆତି ଗଛକୁ ଶାଗ କୁହାଯାଇଥାନ୍ତା ତାହେଲେ ମୁଁ ରଡ଼ ରାଡ଼ କରି ଚୋବେଇ ଦେଇଥାନ୍ତି। ଘର ଭିତରେ ଏତିକି କରିକି ଛାତକୁ ଯାଇଥିଲି ଟିକେ ଖରା ଖାଇବା ପାଇଁ। ତାପରେ ଫୋନ୍ କରିଥିଲେ ମୋର ପରମ ସଖୀ, ଯାହା ବିନା ମୋ ଜୀବନ ପୁରା ଅଧୁରା। ତୁ ସ୍କୁଲ ନ ଗଲେ ମୁଁ ବି ଯିବି ନା। ଆଉ ତୁ ଆଜି ଏଇଟା ଆଣିବୁ, ମୁଁ ସେଇଟା ନେବି। ତୋ ସାଇକେଲରେ ଆଜି ମୁଁ ବସିଯିବି, ମୋ ସାଇକେଲରେ କାଲି ତୁ ବସିଯିବୁ। ଏଇ ସବୁରେ ଆମ ଦିନ ବିତି ଯାଉଥିଲା। ତା ସହିତ ମୁଁ ବିଗତ ମାସେ ହେଲାଣି କଥା ହେଇନଥିଲି, ଆଜି ହିଁ କଥା ହେଲି। ଯାହାକୁ ଏତେ ଦିନ ପରେ ତାକୁ ଦେଖି ବହୁତ ଖୁସି ଲାଗୁଥିଲା। ନାନୀ ଆଣିଥିବା ପାଣି କଖାରୁକୁ ବାପା ପନିକିରେ କାଟି ଦେଇଥିଲେ। ମୁଁ ତାକୁ ଜବରଦସ୍ତ କରି ବସି ପଡ଼ିଥିଲି କୋରିବା ପାଇଁ, ହେଲେ ଜାଣିନଥିଲି ସେ ଷ୍ଟ୍ରେଚେବୁଲ କଖାରୁ ଥିଲା ବୋଲି। ଲୁଗା ଚପଲା ଭଳିଆ ତାକୁ ଚିପୁଡ଼ି ଦେଇକି ଭଲ ଭାବରେ କୋରି ପକେଇଥିଲି। ମଧ୍ୟାହ୍ନରେ ହେଇଥିଲା ବ୍ୟଞ୍ଜନ ନାନା ପ୍ରକାରର, ଆଖି ପିଛୁଳାରେ ସବୁ ଛୁମନ୍ତର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖା ହବ ନୂଆ ଭିଡ଼ିଓରେ। ଟାଟା, ବାଏ ବାଏ।